ଗୋଟିଏ ଘଡ଼ି ଓ ମୁହୂର୍ତ୍ତରେ ଜନ୍ମ ହୋଇଥିଲେ ମଧ୍ୟ ସମସ୍ତଙ୍କ ଭାଗ୍ୟ ଓ କର୍ମ ଅଲଗା ଅଲଗା କାହିଁକି ହୋଇଥାଏ? ଗୋଟିଏ ଥର ଏହି ପ୍ରଶ୍ନ ଗୋଟିଏ ରାଜାଙ୍କ ମନରେ ଆସିଲା ଓ ସେ ରାଜା କେତୋଟି ବୁଦ୍ଧିମାନ ଜ୍ୟୋତିଷ ଓ ମହାତ୍ମାଙ୍କୁ ତାଙ୍କ ରାଜସଭାକୁ ଡାକିଲେ ଓ ଏହି ପ୍ରଶ୍ନ କଲେ। ସେ ରାଜା ସମସ୍ତଙ୍କୁ ପଚାରିଲେ, ମୋର ଜନ୍ମ ପତ୍ରିକା ଆଧାରରେ ମୋର ରାଜା ହେବାର ଯୋଗ ଥିଲା ଓ ମୁଁ ରାଜା ହୋଇଗଲି। କିନ୍ତୁ ସେହି ସମୟ ଓ ମୁହୂର୍ତ୍ତରେ ବହୁତ ଲୋକ ଜନ୍ମ ହୋଇଥିବେ, କିନ୍ତୁ ସେମାନେ ରାଜା ହେଲେ ନାହିଁ। ଏହାର କାରଣ କ'ଣ? ରାଜାଙ୍କ ଏହି ପ୍ରଶ୍ନରେ ସମସ୍ତେ ଚିନ୍ତାରେ ପଡ଼ିଗଲେ ଓ ଜଣେ ମହାତ୍ମା କହିଲେ, ଏହାର ଉତ୍ତର ଆମ ପାଖରେ ନାହିଁ, କିନ୍ତୁ ଆମ ରାଜ୍ୟକୁ ଲାଗି ରହିଥିବା ଘଞ୍ଚ ଜଙ୍ଗଲରେ ଗୋଟିଏ ମହାତ୍ମା ଅଛନ୍ତି, ତାଙ୍କ ପାଖରେ ଏହି ଉତ୍ତର ମିଳିପାରିବ। ରାଜା ସେହି ପ୍ରଶ୍ନର ଉତ୍ତର ପାଇବା ପାଇଁ ସଙ୍ଗେ ସଙ୍ଗେ ଜଙ୍ଗଲକୁ ଗଲେ ଓ ସେ ମହାତ୍ମାଙ୍କ ପାଖରେ ପହଞ୍ଚିଲେ। ରାଜା ଦେଖିଲେ ଯେ ସେ ମହାତ୍ମାଟି ଗଛ ତଳେ ବସି ଗଛର ପତ୍ର ଖାଉଛନ୍ତି। ରାଜା ସେହି ମହାତ୍ମାଙ୍କ ପାଖକୁ ଯାଇ ସେହି ପ୍ରଶ୍ନ କଲେ, କିନ୍ତୁ ମହାତ୍ମା ରାଗିଯାଇ କହିଲେ, ତୁମେ ଦେଖିପାରୁନ ମୁଁ ପତ୍ର ଖାଉଛି, ମୋ ପାଖରେ ସମୟ ନାହିଁ ତୋ ପ୍ରଶ୍ନର ଉତ୍ତର ଦେବା ପାଇଁ। ତୁ ଏଠାରୁ ଚାଲିଯା। ଏହି ଜଙ୍ଗଲ ପାର କଲେ ପାହାଡ଼ ମଝିରେ ଆଉ ଗୋଟିଏ ମହାତ୍ମା ମିଳିବେ, ତାଙ୍କୁ ପଚାରିବୁ ଏହି ପ୍ରଶ୍ନର ଉତ୍ତର। ରାଜା ସେଠାରୁ ଚାଲିଗଲେ ସେହି ମହାତ୍ମାଙ୍କ ପାଖକୁ। ସେଠାରେ ଯେତେବେଳେ ସେ ପହଞ୍ଚିଲେ, ଦେଖିଲେ ଯେ ସେ ମହାତ୍ମାଟି ମାଟି ଖାଉଛନ୍ତି। ରାଜା ସେହି ମହାତ୍ମାଙ୍କ ପାଖକୁ ଯାଇ ସେହି ପ୍ରଶ୍ନ କଲେ, କିନ୍ତୁ ସେ ମଧ୍ୟ ରାଗିଯାଇ କହିଲେ, ମୋତେ ବହୁତ ଭୋକ ହେଉଛି, ମୁଁ ପ୍ରଥମେ ଖାଇବି ନା ତୋ ପ୍ରଶ୍ନର ଉତ୍ତର ଦେବି। ତୁ ଆଉ ଟିକିଏ ଆଗକୁ ଯା, ସେଠାରେ ଗୋଟିଏ ଆଦିବାସୀ ଲୋକଟିଏ ରହୁଛନ୍ତି, ସେ ଦେଇପାରିବେ ତୋ ପ୍ରଶ୍ନର ଉତ୍ତର, କିନ୍ତୁ ଧ୍ୟାନ ଦେବୁ ବହୁତ ଶୀଘ୍ର ମରିଯିବେ। ରାଜାଟି ସେହି ଆଦିବାସୀ ଗାଁରେ ପହଞ୍ଚିଲେ, ଯେଉଁଠାରେ ସେ ଆଦିବାସୀ ଲୋକଟି ରହୁଥିଲେ। ରାଜା ସେ ଆଦିବାସୀ ଲୋକଙ୍କ ଆଗରେ ତାଙ୍କ ପ୍ରଶ୍ନ ପଚାରିଲେ। ସେ ଲୋକଟି ରାଜାଙ୍କୁ କହିଲା, ମୋ ପାଖରେ ମଧ୍ୟ ସମୟ ନାହିଁ, ମୋର ମୃତ୍ୟୁ ହେବାର ଅଛି। କିନ୍ତୁ ଶୁଣନ୍ତୁ ରାଜା, ତୁମ ପ୍ରଶ୍ନର ଉତ୍ତର। ମୁଁ, ତୁମେ ଓ ସେହି ଦୁଇ ମହାତ୍ମା ଯେଉଁମାନଙ୍କୁ ତୁମେ ଆଗରୁ ଏହି ପ୍ରଶ୍ନ ପଚାରିଛ, ଆମେ ଚାରିଜଣ ପୂର୍ବଜନ୍ମରେ ଭାଇ ଭାଇ ଥିଲା। ଆମେ ସବୁ ଗୋଟିଏ ଚାଷୀ ପରିବାରରେ ଜନ୍ମ ହୋଇଥିଲା। ଗୋଟିଏ ଦିନ ଆମେ କ୍ଷେତରେ ଚାଷ କାମ ସାରି ସାଥିରେ ନେଇଥିବା ଖାଦ୍ୟକୁ ଖାଇବା ସମୟରେ ସେଠାରେ ଗୋଟିଏ ମହାତ୍ମା ପହଞ୍ଚିଲେ ଓ ତୁମେ ଯେଉଁ ପତ୍ର ଖାଉଥିବା ଭାଇକୁ ଦେଖିଲ, ତାଙ୍କ ପାଖକୁ ଯାଇ କହିଲେ, ପୁଅ, ମୁଁ ବହୁତ ଦିନ ହେବ ଭୋକରେ ଅଛି, ତୁମ ଖାଦ୍ୟରୁ କିଛି ମୋତେ ଖାଇବାକୁ ଦେ, ନହେଲେ ମୁଁ ମରିଯିବି। ଏହା ଶୁଣି ସେ ଭାଇଟି ରାଗିଗଲା ଓ କହିଲା, ମୁଁ ଯଦି ତୁମକୁ ମୋ ଖାଦ୍ୟ ଦେଇଦେବି, ତାହେଲେ ମୁଁ କ'ଣ ଖାଇବି? ତଳେ ପଡ଼ିଥିବା ପତ୍ର, ତୁ ଏଠାରୁ ଚାଲିଯା। ତାପରେ ସେ ମହାତ୍ମା ସେହି ଭାଇ ପାଖରେ ପହଞ୍ଚିଲେ, ଯିଏକି ଏହି ଜନ୍ମରେ ମାଟି ଖାଉଛି। ସେ ମହାତ୍ମା ସେ ଭାଇକୁ ମଧ୍ୟ ଖାଇବାକୁ ମାଗିଲେ, କିନ୍ତୁ ସେ ମଧ୍ୟ ବହୁତ ରାଗିଗଲେ ଓ କହିଲେ, ଯଦି ମୁଁ ତୋତେ ମୋ ଖାଦ୍ୟ ଦେଇଦେବି, ତାହେଲେ ମୁଁ କ'ଣ ଖାଇବି? ଏହି ମାଟି। ଏହା କହି ସେ ମଧ୍ୟ ସେ ମହାତ୍ମାଙ୍କୁ ସେଠାରୁ ତଡ଼ିଦେଲେ। ଭୋକରେ ସେ ମହାତ୍ମା ଯେତେବେଳେ ମୋ ପାଖକୁ ଆସିଲେ, ସେତେବେଳେ ମୁଁ ମଧ୍ୟ କହିଲି, ମୁଁ ମଧ୍ୟ ଦେଇପାରିବି ନାହିଁ ମୋ ଖାଦ୍ୟ। ମୁଁ ଯଦି ତୋତେ ମୋ ଖାଦ୍ୟ ଦେଇଦେବି, ତାହେଲେ ମୁଁ କ'ଣ ଭୋକରେ ମରିବି? ତୁ ଏଠାରୁ ଚାଲିଯା। ଓ ଶେଷ ଆଶା ନେଇ ସେ ମହାତ୍ମା ତୁମ ପାଖକୁ ଆସିଲେ ଓ ଆପଣ ବହୁତ ଆଦର ଓ ସ୍ନେହର ସହ ତୁମ ଖାଦ୍ୟ ସେ ମହାତ୍ମାଙ୍କୁ ଦେଇଦେଲ। ସେ ଖାଦ୍ୟ ଖାଇ ସେ ମହାତ୍ମାଟି ବହୁତ ଖୁସି ହେଲେ ଓ କହିଲେ, ତୁମର ଭବିଷ୍ୟତ ତୁମ ବ୍ୟବହାର ଓ କର୍ମ ଅନୁସାରେ ସ୍ଥିର ହେବ। ଓ ଦେଖ ରାଜା, ସେଇଟା ହେଲା। ଏହି ଜନ୍ମରେ ଆମ ଚାରି ଭାଇର ଜନ୍ମ ଏକ ସମୟ ଓ ମୁହୂର୍ତ୍ତରେ ହୋଇଛି, କିନ୍ତୁ ଆମେ ସେହିପରି ଫଳ ଭୋଗୁଛୁ ଯେପରି ଏହାର ପୂର୍ବଜନ୍ମରେ ବ୍ୟବହାର ଓ କର୍ମ କରିଥିଲା। ଏତିକି କହି ସେ ଆଦିବାସୀ ଲୋକଟି ମରିଗଲା ଓ ରାଜାଙ୍କୁ ତାଙ୍କ ପ୍ରଶ୍ନର ଉତ୍ତର ମିଳିଯାଇଥିଲା। ମଣିଷ ଯେଉଁ ଘଡ଼ି ଓ ସମୟରେ ଜନ୍ମ ନେଲେ ମଧ୍ୟ ତାର କର୍ମ ଓ ବ୍ୟବହାର ତା ସହିତ ସବୁବେଳେ ରହିଥାଏ। ଆଜିର କାହାଣୀଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଭଲ ଲାଗିଥିଲେ ଲାଇକ୍ ସେୟାର କରନ୍ତୁ। ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକୁ ଅଲ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ କାହାଣୀ ସହିତ। ଧନ୍ୟବାଦ।